ସାଙ୍ଗମାନେ, ମୁଁ ଏବେ ଖାଇଦେଇକି ଆଉ ରୁମ୍ରେ ପଢ଼ି ହେଲାନି, ସେଥିପାଇଁକା ମୁଁ ପଳେଇ ଆସିଲି। ଟାଇମ୍ଟା ହେଉଛି 10ଟା ଟାଇମ୍, କିନ୍ତୁ ହେଲେ ବି ଦେଖନ୍ତୁ କେମିତି ଭୟଙ୍କର ଲାଗେ ମୋତେ ଏଇ ଜାଗାରେ। କ'ଣ ପାଇଁ କେଜାଣି ମୋତେ ଜମା ବି ଭଲ ଲାଗେନି ରହିବା ପାଇଁ। ରୁମ୍ ଭିତରେ ଆସିକି ଏଠି ଛାତ ଉପରକୁ ଆସି, ଏଇଟା ତିନିତାଲା ଉପର ତ, ସୁନସାନ ବହୁତ ଲାଗେ। ଦେଖ, ମୋତେ ଯେମିତି ଲାଗେ ଏମିତି ଭୂତ ରହିଲା ଭଳି। ବାହାର ଜାଗାଟା ତ ବେଶୀ ବି ଭୟଙ୍କର ଭଳିଆ ଦେଖାହେଉଛି, ଦେଖି ନିଅନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel. ମୁଁ ଏଠି ମସ୍ତ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ବାହାରି ପଡ଼ିଲି ଏକ୍ସରସାଇଜ୍ କରିବାକୁ, ତ ସେଠି ଯାଇକି ରନିଂ ବି କଲି। ଦେଖ, 1 କିଲୋମିଟର ଭଳି ରନିଂ କରିସାରିଲା ପରେ ଫିଲ୍ଡକୁ ଆସିଲି, କାହିଁକିନା ଏଠି ଫିଲ୍ଡରେ ଆଜି ରନିଂ କରିହେଲାନି, କାରଣ ଏଠି କିଛି ପ୍ରୋଗ୍ରାମ୍ ଚାଲିଥିଲା। ତ ସେଥିପାଇଁକା ଆମେ ବାହାରେ ରନିଂ କରିକି ଏବେ ଫିଲ୍ଡକି ଆସିଲୁ। ଆସିକି ଆପଣମାନେ ବି ଦେଖି ନିଅନ୍ତୁ କେତେ ସବୁ ଡେକୋରେଟ୍ ବି ହେଇଛି। ତ ସେଥିପାଇଁ ତାକୁ ଆମେ ସାଇଡ଼୍ କରିକି ରନିଂ କରିବାକୁ ଆସିଲୁ। ଏଠି ଦେଖନ୍ତୁ, ମୋ ଭଉଣୀ ରନିଂ ବି କଲା, ତା ସହିତ ବି ଲଙ୍ଗ୍ ଜମ୍ପ ବି କଲା। ତ ମୋତେ ବି ମୁଁ ସେକେଣ୍ଡ ଟାଇମ୍ ଟ୍ରାଏ କଲି। ଦେଖନ୍ତୁ, ମୁଁ ବି ଲଙ୍ଗ୍ ଜମ୍ପ କରିସାରିଲା ପରେ ଆମେ ଦୁଇ ଭଉଣୀ ମାନେ ଦେଖନ୍ତୁ ପୁଣି ରିଟର୍ନ ଏବେ କରୁଛୁ। ଆମର ଅଲରେଡ଼ି ସରିଗଲାଣି ସବୁ ଏକ୍ସରସାଇଜ୍ ସବୁ। ସେ ତାପରେ ମୋତେ ଯେହେତୁ ଭୋକ ଲାଗିଲା ଯେହେତୁ, ସେଥିପାଇଁ ଆମ ଘରୁ ମୋ ଭଉଣୀ ଆସିଥିଲା, ସେ ଆଣିଥିଲା ଅମୃତଭଣ୍ଡା, ଆମ ଗାଁ ଅମୃତଭଣ୍ଡା। ତ ସେଥିପାଇଁ ତାକୁ କାଟିକି ମୁଁ ଖାଇନେଲି। ତାପରେ ମୁଁ ଯାଇକି ଗାଧେଇକି ରୋଷେଇ ସବୁ ବନେଇଦେଲି। ବନେଇ ସାରିଲା ପରେ ଯେହେତୁ ମୋତେ ଭୋକ ଲାଗିଲା, ସେଥିପାଇଁକା ମୁଁ ଆସିଲି ଖାଇବା ପାଇଁ। ଦେଖନ୍ତୁ, ମୁଁ କେତେ ସାରା ଖାଇବା ବି ବନେଇ ଦେଇଛି। ଯେହେତୁ ସକାଳୁ ମୋତେ ଟିକେ ଖାଇବାଟା ନିହାତି ଦରକାର, ଭଲ ଖାଇବା, ସେଥିପାଇଁକା ମୁଁ ଆମ ଗାଁରୁ ଆସିଥିଲା ଅମୃତଭଣ୍ଡା, ସେଥିରୁ ସନ୍ତୁଳା କଲି, ରୁଟି ଆଉ ଉପମା କରିଥିଲି ମୋ ଭାଇ ପାଇଁ, ସେଥିରେ କିଛି ବି ଖାଇନେଲି। ଖାଇସାରିଲା ପରେ ଦେଖନ୍ତୁ, ମୁଁ ଆସିଯାଇଛି ପଢ଼ିବା ପାଇଁ। ଏଠି ଦେଖନ୍ତୁ, ଆମର ଏଇଟା ହେଉଛି କଲୋନୀ ଛାତ ଉପରେ, ତିନିତାଲା ଉପରୁ ମୁଁ ଗଲାବେଳକୁ ପୁରା ଭୂତ କୋଠି ଭଳିଆ ମୋତେ ଲାଗେ। ଏଠି ଆଶ୍ଚର୍ଯ୍ୟ ବି ଲାଗେ। ତଥାପି ମୁଁ କ'ଣ କରେ ନା ଡୋରଟା ଖୋଲି ଦେଇକି ଗଲି ଛାତ ଉପରକୁ। ଦେଖନ୍ତୁ କେତେ ସବୁ ଗଛ ରହିଛି, ତା ସହିତ କେତେ ସୁନ୍ଦର ଭ୍ୟୁ ବି ଆପଣଙ୍କୁ ସବୁଦିନ ମୁଁ ଦେଖାଉଛି, ଆଜି ବି ଟିକେ ଦେଖେଇ ଦେଉଛି ଦେଖନ୍ତୁ। ତାପରେ ମୋତେ କିଛି ପଢ଼ିବାର ଥିଲା, ସେଥିପାଇଁକା ମୁଁ ଖରାବେଳେ ଆସିଲି ପଢ଼ିବା ପାଇଁ। ଏଠି ବି କେତେ ସମୟ, ବହୁତ ସମୟ ଟ୍ରାଏ କରି ପଢ଼ାପଢ଼ି ବି କଲି। ତାପରେ ମୋର ବଢ଼ି ଶୁଖିଥିଲା, ସେଥିପାଇଁକା ତାକୁ ଟିକେ ବି ଆସିଲି ଦେଖିବା ପାଇଁ। ଦେଖନ୍ତୁ, ମୋ ବଢ଼ି ଆଜି ସେକେଣ୍ଡ ଦିନ ବଢ଼ି ଦେଖି ସାରିଲା, ପଢ଼ାପଢ଼ି କରିସାରିଲା ପରେ ଆସିଲି ଟିକେ ଲଞ୍ଚ କରିବା ପାଇଁ। ଦେଖ, ମୁଁ ଲଞ୍ଚରେ ବି ଆପଣଙ୍କୁ ଦେଖେଇ ଦେଇଥିଲି, ଗୋଟେ ମିକ୍ସ ତରକାରୀ କରିଥିଲି। ଲଞ୍ଚ ଖାଇସାରିଲା ପରେ ଏତେ ଥଣ୍ଡା ରୁମ୍ରେ ମୁଁ ଟିକେ ବାହାରୁ ଆସିଲି ବୁଲିବା ପାଇଁ। ବାହାରୁ ଆସିକି ବୁଲି ସାରିଲା ପରେ ମୋର ଟ୍ୟୁସନ୍ ବି ଥିଲା। ପିଲାଙ୍କ ଯେହେତୁ ଆଜି କେହି ବି ଆସିନଥିଲେ, ଛୁଟିରେ ସବୁ ଥିଲେ, ତ ଗୋଟେ ପିଲା ଆସିଲା, ତାର ବି ଟ୍ୟୁସନ୍ ମୁଁ ସାରି ସାରିଲା ପରେ ମୋର ବଢ଼ି ଯେତିକି ଥିଲା ତାକୁ ମୁଁ ସବୁ କାଢ଼ିକି ସାଇଜ୍ କରିକି ଡବା ଭିତରେ ପୁରେଇ ଦେଲି। ମନ କ'ଣ ହେଲା, ମୁଁ ଟିକେ ଏଇ ସବୁ ଟ୍ରେଣ୍ଡିଂ ଚାଲିଛି ଗୋଟେ ସଙ୍ଗ୍, ଆପଣମାନେ ମୋ ଷ୍ଟେପ୍ ଦେଖି ଜାଣିପାରୁଥିବେ କେଉଁ ସଙ୍ଗ୍। ତ ସେଇ ସଙ୍ଗ୍ ମୁଁ ପ୍ରାକ୍ଟିସ୍ କରିକି ତଥାପି ମୋର ହେଲାନି। ମୁଁ ଆଜି ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁକା ମୁଁ ଦେଖନ୍ତୁ ମୋ ଫେସ୍ରୁ ଜାଣିପାରୁଥିବେ। ମୁଁ ଏବେ ଉଠିଛି ଜଷ୍ଟ, ଉଠିକି ଆଉ ତ କିଛି ଖାଇବା କରିନଥିଲି, ଭୋକ ଲାଗିଲା, ସେଥିପାଇଁକା ଡେରେ ଯେତିକି ଖାଇବା ଥିଲା ତାକୁ ବି ଖାଇନେଲି। ମୋର ଏବେ ଜଷ୍ଟ ଖାଇବା ସରିଲା, ତାପରେ ମୁଁ ଟିକେ ପଢ଼ିବି। ତ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରି ନିହାତି ଜଣାଇବେ ଆଉ ମୋତେ ସପୋର୍ଟ କରିବେ। ଧନ୍ୟବାଦ।